ବାହାନଗା ଟ୍ରେନ୍ ଟ୍ରାଜେଡି ଭୁବନେଶ୍ୱର ଏମ୍ସ ଯାଇ ଦୁର୍ଘଟଣାରେ ମୃତକଙ୍କ ଡେଡ୍ବଡି ନେଇ ଡାକ୍ତରୀ ଟିମ୍ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ବି ଏମ୍ସରେ ଥିବା 82ଟି ମୃତଦେହ ଚିହ୍ନଟ ହୋଇପାରି ନାହିଁ। କିପରି ମୃତଦେହ ଚିହ୍ନଟ ହେବ ସେ ନେଇ ପ୍ରକ୍ରିୟା ଚାଲିଛି। ସବୁ ଜିନିଷ ବ୍ୟବସ୍ଥିତ ଭାବରେ ହେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ପରିଜନଙ୍କୁ ଖୋଜିବା ପାଇଁ ଆସୁଥିବା ଲୋକଙ୍କ ପାଇଁ ହେଲ୍ପ ଡେସ୍କ କରାଯାଇଛି। ପୋଲିସ ବିଏମ୍ସି କର୍ମଚାରୀ ବି ସହାୟତା ପାଇଁ ଅଛନ୍ତି। ମୃତଦେହ ନେବାକୁ ଆସୁଥିବା ବ୍ୟକ୍ତିଙ୍କର ଆଧାର କାର୍ଡ ସହ ଅନ୍ୟ ପରିଚୟପତ୍ର ସହ ଡିଏନ୍ଏ ଟେଷ୍ଟ ବି କରାଯାଉଛି। ଏହାସହ ସେମାନଙ୍କୁ କ୍ଷତିପୂରଣ ବି ପ୍ରଦାନ କରାଯାଉଛି। ସମସ୍ତେ ଭାବେ କାମ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ, ଏପର୍ଯ୍ୟନ୍ତ 82ଟି ଶରୀର ମୃତକ ଶରୀର ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରିନାହିଁ। ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି। ପରିବାରର ଲୋକମାନେ ଆସୁଛନ୍ତି, ସେମାନେ ଚେଷ୍ଟା କରିକି ଯେଉଁମାନଙ୍କୁ ଚିହ୍ନିଲେ ତାଙ୍କୁ ସେମାନଙ୍କୁ ସବୁ ପ୍ରକ୍ରିୟା ପୂରା କରିକି ପୋଷ୍ଟମର୍ଟମ୍ ରିପୋର୍ଟ ଇତ୍ୟାଦି ହସ୍ତାନ୍ତରଣ କରିକି କମ୍ପାନୀ ସେସନ୍ ସହ ତାକୁ ପଠାଇ ଦିଆଗଲା। ରେଳବାଇ ବିଭାଗ, ଏମ୍ସ ତଥା ରାଜ୍ୟ ସରକାରଙ୍କର ମିଳିତ ପ୍ରଚେଷ୍ଟାରେ ତାଙ୍କୁ ଏସବୁ ପ୍ରକ୍ରିୟାକୁ ପୂରା କରାଗଲା। ଯେଉଁ 82 ଜଣକୁ ଆଇଡେଣ୍ଟିଫାଏ କରିବାର ଅସୁବିଧା ହେଉଛି, ସବୁ ପ୍ରକାର ଚେଷ୍ଟା ଚାଲିଛି। କାରଣ ଏଇ ଯେଉଁ ଅବସ୍ଥା ହେଇଛି ୟାକୁ ଡିଏନ୍ଏ ହିଁ ଏକମାତ୍ର ରାସ୍ତା, ଯେଉଁଟାକୁ କି ମ୍ୟାଚିଂ କରିକି ତାକୁ ପଠାଯାଇ ଆଇଡେଣ୍ଟିଫାଏ କରାଯାଇପାରିବ। ସମସ୍ତେ ଆମେ ମିଶିକି ସେ ଉପରେ ଜୋର ଦେଉଛୁ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଡେଡ୍ବଡି ନେଇ ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଏବେ ବି 82ଟି ମୃତଦେହର ଚିହ୍ନଟ କରାଯାଇପାରିନାହିଁ। କିଭଳି ଭାବରେ ମୃତଦେହଗୁଡ଼ିକୁ ଚିହ୍ନଟ କରାଯିବ ସେ ନେଇ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନାଞ୍ଜଳି, ଜାଣିବା ପାଇଁ ଚାହିଁବି ଆଜି କେନ୍ଦ୍ରମନ୍ତ୍ରୀ ପୁଣି ଆସିଥିଲେ ଏବଂ ସମୀକ୍ଷା ମଧ୍ୟ କରିଛନ୍ତି, ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଛନ୍ତି, କେଉଁ କେଉଁ ଦିଗ ଉପରେ ଆଲୋଚନା କରିଛନ୍ତି ଏବଂ କ'ଣ ସବୁ ଅଧିକ ପ୍ରତିକ୍ରିୟା ବାବଦରେ? ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ଯଦି ଦେଖିବା, ଶୁକ୍ରବାରକୁ 7 ଦିନ ପୁରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଅନେକ ପରିବାର ତାଙ୍କର ମୃତଦେହ, ଯେଉଁ ପରିବାରର ଯେଉଁ ବ୍ୟକ୍ତିକୁ ସେମାନେ ହରାଇଛନ୍ତି ସେମାନଙ୍କର ମୃତଦେହ ବା ଡେଡ୍ବଡିକୁ ସେମାନେ ପାଇନାହାନ୍ତି। ଆଜିର ଯାହା ଅପଡେଟ୍ ରହୁଛି ଯେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ଏମ୍ସ ପରିଦର୍ଶନ କରିଛନ୍ତି। ଏମ୍ସ ସହିତ ଯଦି ଦେଖିବା, ଏମ୍ସର କର୍ତ୍ତୃପକ୍ଷ, ବରିଷ୍ଠ ବିଏମ୍ସି ଅଧିକାରୀ ଏବଂ ଯେଉଁମାନେ ରହିଥିଲେ ଡାକ୍ତରୀ ଟିମ୍, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏପର୍ଯ୍ୟନ୍ତର ଯାହା ସକାଳୁ ସୂଚନା ରହୁଛି ଏମ୍ସ ପକ୍ଷରୁ ଯେ 82ଟି ମୃତଦେହ ଏପର୍ଯ୍ୟନ୍ତ ଏମ୍ସରେ ରହିଛି ସଂରକ୍ଷଣ ଅବସ୍ଥାରେ। ଆଜିକୁ ଯଦିଓ 7-8 ଦିନ ପୁରିଗଲାଣି, କିନ୍ତୁ ପରିବାର ପକ୍ଷ ସେମାନଙ୍କୁ ଚିହ୍ନଟ କରିବାରେ କେଉଁଠି ନା କେଉଁଠି କଷ୍ଟ ହେଉଛି, ଏହା ହେବା ମଧ୍ୟ ସ୍ୱାଭାବିକ। ତେଣୁ ଆଉ ଗୋଟେ ପଟେ ଯଦି ଦେଖିବା, 82ଟି ମୃତଦେହ ଭିତରୁ 50ଟି ମୃତଦେହର ଡିଏନ୍ଏ ରିପୋର୍ଟ, ଡିଏନ୍ଏ ସଂରକ୍ଷଣ କରି ରଖାଯାଇଛି, ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଉଛି। ଯିଏ ଯେଉଁ ଶବକୁ ଦାବିଦାର କରୁଛନ୍ତି ଯେ ଇଏ ହେଉଛି ପରିବାରର ଲୋକ, ତାଙ୍କର ଡିଏନ୍ଏ ରିପୋର୍ଟ ମଧ୍ୟ ଆଉ 2-3 ଦିନ ଭିତରେ ଆସିବ ବା 3-4 ଦିନ ଆହୁରି ଲାଗିପାରେ ବୋଲି ଏମ୍ସ ପକ୍ଷରୁ ମଧ୍ୟ ସୂଚନା ଆସୁଛି। ତେଣୁ ମୋଟାମୋଟି ଯଦି କହିବେ, ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଆସିବାର ଥିଲା ଏମ୍ସକୁ ଏବଂ ଏମ୍ସର ଯେଉଁ ବରିଷ୍ଠ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କିଛି ଦିନ ଭିତରେ ଆଉ ଅଳ୍ପ ସମୟ ଭିତରେ ଯେତେ ଦୂର ଚେଷ୍ଟା କରିହେଉଛି, ଯେତେ ସମ୍ଭବ ଚେଷ୍ଟା କରାହେଉଛି ଲୋକମାନଙ୍କୁ କେମିତି ସହାୟତା କରାଯାଇପାରିବ। ଡିଏନ୍ଏ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ସ୍ୱାଭାବିକ, କିନ୍ତୁ ତା ଭିତରେ ମଧ୍ୟ ଲୋକମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତାଙ୍କ ପରିବାରକୁ ଚିହ୍ନଟ କରିବା ପାଇଁ ସେ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଏବଂ ଡାକ୍ତରୀ ଟିମ୍ ସହିତ ଯେତେବେଳେ ଆଲୋଚନା କରିଥିଲେ, ତାପରେ ପରେ ବାହାରକୁ ଆସି ଏମ୍ସକୁ ସମ୍ପର୍କୀୟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏ ସମୟରେ କେମିତି ଲୋକମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ ସମ୍ପର୍କୀୟକୁ ଧୈର୍ଯ୍ୟ ମଧ୍ୟ ଦେଇଥିଲେ, ସମ୍ବେଦନଶୀଳ ମଧ୍ୟ ଦେଖାଇଥିଲେ ଯେ କେଉଁଭଳି ଭାବରେ ଲୋକମାନଙ୍କର ଏଭଳି ମର୍ମନ୍ତୁଦ ଯେଉଁ ଦୁର୍ଘଟଣା ହୋଇଛି ସେଥିରୁ ସେମାନେ କିଭଳି ଭାବରେ ଧୈର୍ଯ୍ୟର ସହିତ ରହିବେ, ତା ପାଇଁ ମଧ୍ୟ ସେ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ମୋଟାମୋଟି ଯଦି କହିବା, ଆଉ 82ଟି ମୃତଦେହ ଏମ୍ସ ହସ୍ପିଟାଲରେ ଏପର୍ଯ୍ୟନ୍ତ ଅଛି, 50ଟି ଡିଏନ୍ଏ ରିପୋର୍ଟ ପାଇଁ ରହିଛି ଏବଂ ଆହୁରି ମଧ୍ୟ 30ରୁ ଅଧିକ ଡିଏନ୍ଏ ରିପୋର୍ଟ ଏପର୍ଯ୍ୟନ୍ତ ବା ଡିଏନ୍ଏ ଟେଷ୍ଟ ଏପର୍ଯ୍ୟନ୍ତ ସାମ୍ପୁଲ ନେଇକି କରାଯାଇନାହିଁ।